नंदनकानन निकटस्थ साई जोराश्रम चतुर्थ वार्षिक उत्सव महासमरे पालित होई जायछि। आखपाख अंचल बहु संख्यक साई श्रद्धालु ए उत्सव में जोगदे साई को दर्शन करने सहित प्रसाद सेवन करते एठार अंतवासी प्रतिवर्ष सांस्कृतिक कार्यक्रम सहित ए उत्सव पालन कर अवसर में मुख्य अतिथि भाव मंत्री अशोक पंडा जोगदे जोराश्रम रोकता अंतवासी भलमंद कथा पचारि बुझा सहित से संबर्धित करते ବୟସ ବଢ଼ିଯାଇଛି ଏବଂ ଆମେ ତାଙ୍କୁ ତତ୍ତ୍ୱ ଦେବା ବା ତାଙ୍କୁ ଟିକେ ଆଶ୍ରା ଦେବା ସାହାଯ୍ୟ କରିବା ସେ କଥା ନୁହେଁ। ଏଠି ସେମାନଙ୍କୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କେମିତି ରଖିବା, ଯାହାର ଯେଉଁ ଗୁଣ ଅଛି ସେ କେମିତି କରିପାରିବ ଏବଂ ପରସ୍ପର ପରସ୍ପରକୁ କେମିତି ସାହାଯ୍ୟ କରିପାରିବେ। ଆମକୁ ଉପଦେଶ ଦେଇଛନ୍ତି ଯେ ସାଇ ଜରା ନିବାସ ଯେପରି କିପରି ଦିଗ୍ଦର୍ଶନ ଦେବ, ଏହା ଲୋକମାନଙ୍କ ପାଇଁ କିପରି କ୍ୟାମେରା ଆସିବ ସେ କଥା ଆମେ ପ୍ରଥମ ଗୁରୁତ୍ୱ ଦେଇଛୁ। ବୁଦ୍ଧ ବୁଦ୍ଧାମାନଙ୍କର ରହିବା ଖାଇବା ଏବଂ ତାଙ୍କର ସମସ୍ତ ସୁବିଧାକୁ ଗୁରୁତ୍ୱ ଦେଇ ଏଠାରେ ଗୋଟିଏ ଭବ୍ୟ ସାଇ ସେବା କେନ୍ଦ୍ର ନିର୍ମାଣ କରିବାକୁ ଯାଉଛୁ।